ସମ୍ବଲପୁର ଜଙ୍ଗଲ ଜମିରେ ବେଆଇନ ପାଉଁଶ ପାହାଡ଼। ଜଙ୍ଗଲ ଜମି ହେଲେ ମଧ୍ୟ ପୋଖରୀ ସବୁ ପାଉଁଶ ପକାଇ ପୋତି ଦେଉଛନ୍ତି। ସମ୍ବଲପୁର ଜୁଜୁମରା ବ୍ଲକ ଜାମଟଲ ଗାଁର ଜଙ୍ଗଲ ଜମିରେ ବେଆଇନ ଭାବେ ପାଉଁଶ ପକା ଚାଲିଛି। ପାଖରେ ଥିବା ପଥରକୁଆରୀ ପୋଖରୀରେ ହାତୀପଲ ଅନେକ ସମୟରେ ପାଣି ପିଉଥିବା ସହ ଏହି ପାଣିକୁ ଗାଁ ଲୋକେ ବ୍ୟବହାର କରିଥାନ୍ତି, ହେଲେ ସେଠି ମଧ୍ୟ ପାଉଁଶ ପକା ଯାଉଥିବାର ଅଭିଯୋଗ ହୋଇଛି। ବହୁତ ଦୁଃଖର ବିଷୟ ହେଉଛି କି ଝାରସୁଡ଼ା ଜିଲ୍ଲାରେ ଇଣ୍ଡଷ୍ଟ୍ରି ହେବ, ସେନୁ ଆ ସାନିକରି ସମ୍ବଲପୁର ଜିଲ୍ଲାରେ ପକାବେ, ସେଇଟା ବି ଲୋକମାନଙ୍କର ଅଜାଣତରେ। ପ୍ରଶାସନର ଅଧିକାରୀମାନେ ଏସି ରୁମ୍ରେ ବସିକିରି ସବୁ ପଲିସି ମାନେ କରୁଛନ୍, ଗ୍ରାଉଣ୍ଡ ରିଲେଟିଭ୍ସ ମାନେ ଜାଣବାର ନାହିଁ। ଯେଉଁ ଅଞ୍ଚଳରେ ଏମାନେ ଏସ୍ ପକାଉଛନ୍, ସେ ଅଞ୍ଚଳରେ ଲୋକମାନେ ଚାଷ କରୁଛନ୍, ନ୍ୟାଚୁରାଲ ୱାଟର ସୋର୍ସ ଅଛି, ସବୁ ନଷ୍ଟ ହୋଇଯିବ। ବର୍ତ୍ତମାନ ପର୍ଯ୍ୟାବରଣର ଚିନ୍ତା ସର୍ବୋପରି ହୋଇଗଲାନ, ଆଉ ଯଦି ଏଇ ସମୟରେ ପ୍ରଶାସନର ଅଧିକାରୀମାନେ ଏଇ ପ୍ରକାର ଆଭିମୁଖ୍ୟ ଗ୍ରହଣ କରିବେ ବୋଲେ ସେଇଟା ବହୁତ ନିନ୍ଦନୀୟ ଅଚିନ୍ତନୀୟ। ବିଗତ ଦିନରେ ବିଜେଡ଼ି ନେତାଙ୍କର ପ୍ରୋତ୍ସାହନରେ ଇନୁ ଆସ୍ ଇଲିଗାଲି କରାହଉଥିଲା, ବାରମ୍ବାର ଅଭିଯୋଗ ପରେ ମଧ୍ୟ କିଛି ଆକ୍ସନ ନାଇଁ ନିଆ ହେଉଥାଏ, ଆଉ ଆଜି ମାତ୍ର 15 ଦିନ ମାସେ ହେଇଛି, ଆଜି ସେମାନେ ମାନେ ଡିଙ୍ଗରା ମାରୁଛନ୍ତି କି ସରକାର କିଛି କରୁନାହିଁ ବୋଲି। ବହୁତ ଗୁଡ଼ିଏ ହାସ୍ୟାସ୍ପଦ ହେ ଯେନ୍ ମାନେ ଏଇଟା କହୁଛନ୍ତି, ପୁରା ତଦନ୍ତ କରାଯାଉ। ବିଗତ ଦିନରେ ଯେନ୍ ଯେନ୍ ଏରିଆରେ ହେଇଛେ, ଯେନ୍ ନେତା ଅଛନ୍ତି ତାଙ୍କର ଉପରେ ତଦନ୍ତ କରିକିନା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଅଞ୍ଚଳରେ କୌଣସି କମ୍ପାନୀ ନଥିଲେ ମଧ୍ୟ ଝାରସୁଗୁଡ଼ାରେ ଥିବା କମ୍ପାନୀର ନିର୍ଗତ ପାଉଁଶଗୁଡ଼ିକୁ ଟ୍ରକ୍ରେ ଆଣି ରାତି ଅଧିଆ ଜଙ୍ଗଲ ଜମି, ରାସ୍ତାକଡ଼, ପୋଖରୀ ଆଦିରେ ବେଆଇନ ଭାବେ ପକାଯାଉଥିବାର ଅଭିଯୋଗ ହୋଇଛି। ଫଳରେ ଜଙ୍ଗଲ ଜମି ନଷ୍ଟ ହେବା ସହ ପ୍ରଦୂଷଣ ବଢ଼ିବାରେ ଲାଗିଛି। ପାଉଁଶ ଗାଡ଼ି ଅଟକ ରଖିଲେ ପୋଲିସ ଆକ୍ସନ ବଦଳରେ ଛାଡ଼ି ଦେଉଥିବାର ମଧ୍ୟ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଏନେଇ ସମ୍ବଲପୁର ଜିଲ୍ଲାପାଳ କହିଛନ୍ତି, ପାଉଁଶ ଗାଡ଼ି ଝାରସୁଗୁଡ଼ା ଜିଲ୍ଲାରୁ ଆସୁଥିବାରୁ ସେଠାକାର ପ୍ରଶାସନ ସହ ଆଲୋଚନା କରାଯାଇଛି। ସମ୍ବଲପୁରର ତହସିଲଦାର, ଉପଜିଲ୍ଲାପାଳ ଓ ଥାନା ଅଧିକାରୀମାନଙ୍କୁ ଏହା ଉପରେ ରୋକ ଲଗାଇବା ପାଇଁ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କୁହାଯାଇଛି। ପ୍ରୋବ୍ଲେମ ଯେଉଁ ରହୁଛି ଫାଇଆସ୍ର, ଏଇଟା ଝାରସୁଗୁଡ଼ା ଜିଲ୍ଲାରୁ ଆମ ଏଠି ଇଲିଗାଲି ଡମ୍ପିଙ୍ଗ କିଛି ମାନେ କରୁଛନ୍ତି, ଆମେ ତାଙ୍କର ଭେହିକଲ ଗୁଡ଼ିକ ଆମର ତହସିଲଦାର ମାନଙ୍କୁ, ସବ୍ କଲେକ୍ଟରଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ପୋଲିସ ତରଫରୁ ବି ଆଇଆଇସିଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି କୌଣସି ବି ଏମିତି ଭେହିକଲ ପାଇଲେ ତାଙ୍କ ଉପରେ ଗୋଟେ ଏକ୍ସେମ୍ପ୍ଲରୀ ଆକ୍ସନ୍ ଆମେ ନେବା, ସେଇ ହିସାବରେ ମଡେଲିଟି ଆମେ ଫିକ୍ସ କରିଦେଇଛୁ। ରାଜ୍ୟରେ ସରକାର ବଦଳିଥିବା ବେଳେ ପାଉଁଶ ମାଫିଆ ଉପରେ ବଡ଼ ଧରଣର ଆକ୍ସନ୍ ନେବେ ବୋଲି ଲୋକଙ୍କ ବିଶ୍ୱାସ। ସମ୍ବଲପୁରରୁ କ୍ୟାମେରା ପର୍ସନ ବାଦଲ ସେନ୍ଦ୍ରିଆଙ୍କ ସହ ମଳୟଭୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।